ମଣ୍ଡିରୁ ଉଠିପାରୁନି ଚାଷୀଙ୍କ ଧାନ। ଲ୍ୟାମ୍ପ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ, ଚାଷୀଙ୍କ ଠାରୁ କ୍ରୟ କରାଯାଇ ପାରୁନାହିଁ ଧାନ। ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଗ୍ରାମରେ ଖୋଲାଯାଇଛି ଧାନ ମଣ୍ଡି। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଦୂର ଦୂରାନ୍ତରୁ ଚାଷୀମାନେ ନିଜ କଷ୍ଟ ଅର୍ଜିତ ଫସଲକୁ ଧରି ମଣ୍ଡିକୁ ଆସିଥିଲେ, କିନ୍ତୁ ମଣ୍ଡିରେ ଦେଖିଲା ବେଳକୁ ଲ୍ୟାମ୍ପରେ ଜଣେ ବି କର୍ମଚାରୀ ଚାଷୀଙ୍କ ଧାନ କ୍ରୟ କରିବାକୁ ନଥିଲେ। ମଣ୍ଡି ଥିବା ହେତୁ ନବରଙ୍ଗପୁରରୁ କିଛି ମିଲର ବି ଆସିଥିଲେ, କିନ୍ତୁ ଲ୍ୟାମ୍ପ କର୍ମଚାରୀଙ୍କ ଅନୁପସ୍ଥିତ ରହିବା ଏବଂ ଲ୍ୟାମ୍ପ ଧାନ କିଣି ମିଲରକୁ ହସ୍ତାନ୍ତର ନ କରିବା କାରଣରୁ ମିଲର ଧାନ ନ ଉଠାଇ ଚାଲିଗଲେ। କୋଡିଙ୍ଗା ମଣ୍ଡିରେ 86 ଜଣ ଚାଷୀଙ୍କ 7650 ବସ୍ତା ଧାନ ପଡ଼ିକି ରହିଛି। ମଣ୍ଡିକୁ ଧାନ ସକାଳଠୁ ଆଣିକିନା ଛାଡ଼ିଛୁ ଆଜ୍ଞା, ଏଠି କୋଉ ଲ୍ୟାମ୍ପ ବାଲା ନାହାନ୍ତି ନା କୋଉ ମିଲର ବାଲା ନାହାନ୍ତି ନା ଆରମ୍ସି ବାଲା ନାହାନ୍ତି। ଧାନ ପଡ଼ିଛି, କିଏ ନେଲେ ତ ଭଲ କଥା, ନହେଲେ ଆମେ ଏତିକି ଗାଡ଼ି ଭଡ଼ା କରିକିନା ଆଣିଛୁ, ଏଠି ଆମେ ଶୋଇବୁ ନା କେମିତି କରିବୁ। ତିନି ଦିନ ହେଲା ବଡ଼ ଆମ୍ବାରେ ରହିଗଲା, ସେ ମାଲ ଉଠୁଛି ତାର ଗାଁରେ ତିନି ଦିନ ହେଲା ଉଠିନେ, ସେଠି ଉଠୁଛି, ଗାଡ଼ିର ବହୁତ ଅସୁବିଧା ହେଉଛି, ସେଇଟା ଯୋଗୁଁ ଟିକେ ଡେଲା ହେଉଛି, ସୁରୁଖୁରୁରେ ଯାଉଛି ମଣ୍ଡିଟା ମାତ୍ର। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିର ସୁପରିଚାଳନା ପାଇଁ ଜିଲ୍ଲାସ୍ତରୀୟ ଗଠନ କରି ଚାଷୀଙ୍କ ସୁବିଧା ମୁତାବକ ଜିଲ୍ଲାରେ 13 ଲ୍ୟାମ୍ପ, 25 ସ୍ୱୟଂ ସହାୟକ ଦଳ ଓ 2 ପାଣି ପଞ୍ଚାୟତ ମାଧ୍ୟମରେ 58 ଧାନ ମଣ୍ଡି ଖୋଲାଯାଇଛି। ଜିଲ୍ଲାରେ ଲ୍ୟାମ୍ପ କର୍ମଚାରୀମାନଙ୍କ ମନମୁଖୀ ଶାସନ କାରଣରୁ ଚାଷୀ ମଣ୍ଡିକୁ ଧାନ ଆଣିବା ପରେ ମଧ୍ୟ ଧାନ କ୍ରୟ କରୁନାହାନ୍ତି ଲ୍ୟାମ୍ପ। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜ୍ଞା ଆମେ କ'ଣ କରିପାରିବୁ, ଆମେ ତ କିଣିପାରିବୁ ନାହିଁ ନା, ଆମେ ଲେବର ଲୋକ ଆଜ୍ଞା, ଆମେ ଧାନ ଉତରାଇବାକୁ ଆସୁଛୁ, ଏଠି ମିଲର ସିନା ଆସିବେ, ଆରାମସେ ପାଲା ସିନା କିଏ ଆସିନାହାନ୍ତି ଆଜ୍ଞା। ଆମେ ଲେବର ଲୋକ ଆସିକିନା ଏଠି ସକାଳଠୁ ଜଗିଛୁ, ଧାନ ଉଠିଲେ ବୋଲେ ଆମକୁ ସେ 2-4 ମିଳିବ ବୋଲି, କିନ୍ତୁ ଏଠି ତ ମିଲର ଲୋକ ଅଛନ୍ତି, ଏମିତି କରୁଛନ୍ତି, କେତେ ଧାନ ଉଠେଇଲେ ଆସନ୍ତା, ବାକିଟା ଆସିନାହାନ୍ତି। କେତେ ଧାନ ଉଠେଇଲେ ଆଣିବୁ ଆଜ୍ଞା? କିଛି ଉଠାଇ ନାହିଁ। ଶୁଣନ୍ତୁ, ଲ୍ୟାମ୍ପ ବାଲା ଦେଖା ନଥିଲା ମାନେ ଧାନ ପରଚେଜ କରିନାହାନ୍ତି, ଆମେ ତାଙ୍କୁ ପରଚେଜ କରିବା ପାଇଁ କହିବୁ, କିନ୍ତୁ ସେଇଟା କୋଅପରେଟିଭ ଡିପାର୍ଟମେଣ୍ଟର ଇନ୍ସଟ୍ରକ୍ସନ୍। ଜିଲ୍ଲାରେ ଲ୍ୟାମ୍ପ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।